ସାଙ୍ଗମାନେ, ଆଜି ସିନ୍ଦୁର ଖେଳ ସିରିଏଲ୍ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଅନି ଆଉ ଆନ୍ୟା ଚାଲାକି କରି ଆଦ୍ୟା ଆଉ ଅଂଶୁକୁ ଏକାଠି କରିବାକୁ ଚାହାନ୍ତି, କାହିଁକିନା ସେମାନେ ଜାଣିସାରିଛନ୍ତି ଆଦ୍ୟା ଆଉ ଅଂଶୁ ତାଙ୍କ ବାପା ମା ବୋଲି। ଆଉ ସେମାନେ ଚାଲାକି କରି ଆଦ୍ୟା ଅଂଶୁକୁ ତାଙ୍କ ରୁମ୍କୁ ନେଇ ଆସନ୍ତି। ଆଉ ଏତେବେଳେ ଆଦ୍ୟା ଆଉ ଅଂଶୁ କିଛି ବି ବୁଝିପାରୁନଥିବେ। ଆଉ ଏ ସମୟରେ ଆଦ୍ୟା କହିବ, ଆରେ ତମେ ଏତେ ରାତିରେ ଆମ ଦୁହିଁଙ୍କୁ କାହିଁକି ଏଠାକୁ ଡାକିଲ? ତମ ଦୁହିଁଙ୍କର କ'ଣ ହେଇଛି? ଆଉ ଏତେବେଳେ ଆନ୍ୟା କହିବ, ମାମା, ଆମେ ନା ଗୋଟେ ହରର ଫିଲ୍ମ ଦେଖିଲୁ, ଆଉ ସେଇଟା ଦେଖିଲା ପରେ ମୋତେ ଖୁବ୍ ଜୋରସେ ଭୟ ଲାଗୁଛି। ଆଉ ଏତେବେଳେ ଆଦ୍ୟା କହିବ, ତମେ କାହିଁକି ଦେଖୁଥିଲ? ଆଉ ଏ ସମୟରେ ଅନି କହିବ, ମୋତେ ଲାଗୁଛି ଆମେ ଆଜି ଡରିକି ଶୋଇପାରିବୁନି, ସେଥିଲାଗି ତମେ ଦୁହେଁ ଆମ ସାଥିରେ ମିଶିକି ଶୋଇବ। ଆଉ ଏକଥା ଶୁଣି ଆଦ୍ୟା ଅଂଶୁକୁ ଝଟକା ଲାଗୁଛି। ଆଉ ଆଦ୍ୟା ଏତେବେଳେ କହୁଛନ୍ତି, ନା ନା, ମୁଁ ଏଠି ଶୋଇପାରିବିନି ଆନ୍ୟା, ଅଂଶୁ ଅଙ୍କଲ ଏଠି ଶୋଇବେ ଆଉ ତମେ ଦୁହେଁ ତାଙ୍କ ପାଖରେ ଶୋଇପଡ଼ିବ। ଏମିତି କହି ଆଦ୍ୟା ଯେତେବେଳେ ଯାଉଥିବେ, ଏ ସମୟରେ ଆନ୍ୟା ତାଙ୍କ ମାଆଙ୍କ ହାତ ଧରି ନିଅନ୍ତି ଆଉ କୁହନ୍ତି ଯେ ମାମା, ତମେ କ'ଣ ଜାଣିନ ତମ ବିନା ମୋତେ ନିଦ ଆସେନି ବୋଲି? ଆଉ ଏ ସମୟରେ ଆନ୍ୟା କହିବ, ପ୍ଲିଜ୍ ଆଜି ତମେ ଏଠାରେ ଶୋଇଯାଅ। ଆଉ ଏତେବେଳେ ଅନି କହିବ, ହଁ, ମୋତେ ଲାଗୁଛି ଆନ୍ୟା ବିନା ତମେ ଶୋଇପାରିବନି, ଆଉ ତେଣୁକରି ତମେ ବି ଏଠାରେ ଶୋଇପଡ଼, ଆଉ ବାପା ତମେ ବି ଆମ ସାଥିରେ ଶୋଇପଡ଼, ଯାହାଫଳରେ ଆମମାନଙ୍କୁ ଭୟ ଲାଗିବନି। ଆଉ ଏତେବେଳେ ଅଂଶ ଆଦ୍ୟା ଚିନ୍ତାରେ ପଡ଼ିଯାଆନ୍ତି, ସେମାନେ ଏ ଦୁହିଁଙ୍କୁ କେମିତି ବୁଝେଇବେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଆଦ୍ୟା ଆଉ ଅଂଶୁ ଆଜି ଅନି ଆନ୍ୟା ସାଥିରେ ଏକାଠି ଶୋଇବେ? ତାପରେ ତାଙ୍କ ଭିତରେ କ'ଣ ହେବ, କମେଣ୍ଟ କରି ଲେଖି ଜଣାଇବେ।